ଗାଇଜ୍, ଯେଉଁମାନେ ଭାବୁଛ କି ମୁଁ ବାଙ୍ଗଲୋରରେ ରହୁଛି, ଏଇଟା ଖାଉଛି, ସେଇଟା ଖାଉଛି, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ସେଇଟା କିଛି ମାନେ ମିନିମମ୍ ଟାଇମ୍ କେତେବେଳେ କେତେବେଳେ। ଆକ୍ଚୁଆଲି ମୋ ଲାଇଫ୍ଟା ଏଇଆ। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି। Just look at my food plate. ଦେଖନ୍ତୁ, ଭାତ, ଡାଲି, ଟିକେ ପକୁଡ଼ି ଆଉ ତା ସହିତ ଟିକେ ଆଚାର। ଆଜ୍ଞା, ଏଇଟା ହେଉଛି ମୋ ବାଙ୍ଗଲୋର ଲାଇଫ୍। ସେମିତି ବିଶେଷ ମୁଁ କିଛି ଖାଉନି, ଯେଉଁଟା ମାନେ ମୁଁ ଗାଁରେ ଖାଉନଥିଲି, ଏଠି ଆସି ଖାଉଛି। ସେମ୍ ଆଜ୍ଞା, ହରଡ଼ ଡାଲି, ଭାତ, ପ୍ଲେନ୍ ହ୍ୱାଇଟ୍ ରାଇସ୍ ଆଉ ତା ସହିତ ହେଉଛି ଏଇଟା ହେଉଛି ଗୋଟେ ପକୁଡ଼ି। ମୁଁ ଆଉ ଗୋଟେ 11, ଆଜି ମୋର ଛୁଟି ଥିଲା ନା, ତ ସମସ୍ତେ ପଳେଇ ଯାଇଛନ୍ତି, କେହି ନାହାନ୍ତି, ରୁମ୍ରେ ବସି ବସି ବୋର୍ ହେଉଥିଲି, ସେଥିପାଇଁ ଟିକେ ଛାଣି ଦେଇଥିଲି ପକୁଡ଼ି। ଏ ଯାଏ ବି ତେଲ କଡ଼କାଟା ମୁଁ ଇଏ କରିନି, ଆପଣମାନେ ଦେଖିପାରୁଥିବେ, ଏଇ ତେଲ କଡ଼କା ଥୁଆ ହେଇଛି ମୋର। ତାପରେ ମୁଁ ବସି ବସି ଆଉ କ'ଣ କରିବି? ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 2:24, ପୁରା 2:24 ଏବେ ହେଇଛି। ମୁଁ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ କ'ଣ କରିବି? ଖାଇନି। ଦିଦି ଫୋନ୍ କଲେ, ଖାଇସାରିଲୁଣି? ମୁଁ କହିଲି, ନା, ଖାଇନି। କହିଲେ, ଆରେ, 2ଟା 3ଟା ବାଜିବାକୁ ହେଲାଣି, ଖାଇଦିଅ। ତ ରୁମମେଟ୍ ମାନେ ଭଲ ପଡ଼ିଲେ ବଣ୍ଡିଙ୍ଗଟା ରୁମମେଟ୍ସ ଭଳିଆ ନୁହଁ, ଭଉଣୀ ଭଉଣୀ ଭଳିଆ ହୁଏ। ଆମ ଭିତରେ ଏଇସା ଅଛି। ତ ମୁଁ ବହୁତ ସାରା କପଡ଼ା ଧୋଇଥିଲି, ସେଥିପାଇଁ ଟିକେ ବିରକ୍ତ ଲାଗୁଥିଲା, ଥକି ପଡ଼ିଥିଲି, ଶୋଇପଡ଼ିଛି। ଅଲରେଡ଼ି ଡାଟା 70% ସାରି ଦେଇଛି ବୋଲି ମୁଁ ଶୋଇଥିଲି ଆଜ୍ଞା, ନହେଲେ ମୁଁ ବିଲକୁଲ ଶୋଇବା ଲୋକ ନୁହଁ। ଛୁଟି ଦିନ ମାନେ ମୁଁ ତିନି ଥର ଖଣ୍ଡେ ଡାଟା ରିଚାର୍ଜ କରିବି। ତ ଏବେ ଯାଉଛି ମୁଁ ଖାଇବା ପାଇଁ। 2:25 ହେଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।